ମୁଣ୍ଡରେ ତ୍ରିରଙ୍ଗା ଟୋପି ଆଉ ଦେହରେ ଆଇ ଲଭ୍ ଇଣ୍ଡିଆ ଲେଖାଥିବା ଟି ସାର୍ଟ ପରିହିତ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରିଦା ଗାଁର ପ୍ରଫୁଲ୍ଲ ନାୟକ। ପ୍ରଫୁଲ୍ଲଙ୍କୁ ଲୋକେ ତାଙ୍କ ମୂଳ ନାଁ ବଦଳରେ ବନ୍ଦେ ମାତରମ୍ ନାଁରେ ଜାଣନ୍ତି। ଚାଷ ଓ ମଜୁରୀ ଉପରେ ନିର୍ଭର ପ୍ରଫୁଲ୍ଲ ନିଜର ପୁଅର ନାଁ ତ୍ରିରଙ୍ଗା ରଖିଥିବା ବେଳେ ଘରର ଅଧିକାଂଶ ସାମଗ୍ରୀକୁ ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ କରିଛନ୍ତି। ବାଡ଼ିପଟେ ଥିବା ନଳକୂପଠାରୁ ଆରମ୍ଭ କରି ନଡ଼ିଆ ଗଛ, କବାଟ, ଫ୍ୟାନ୍, ସାଇକେଲ, ବାଇକ୍ ଯାଏ ସବୁଥିରେ ରହିଛି ତ୍ରିରଙ୍ଗାର ଛାପ। ପ୍ରଫୁଲ୍ଲ କହନ୍ତି, ମୁଁ ଦେଶକୁ ବହୁତ ଭଲ ପାଏ। ସଭିଙ୍କ ମନରେ ଦେଶପ୍ରେମ ଭାବନା ବୃଦ୍ଧି ପାଇଲେ ଅସାମାଜିକ କାର୍ଯ୍ୟକଳାପ ହୋଇପାରିବ ନାହିଁ। ତେଣୁ ରାଷ୍ଟ୍ରବାଦ ଭାବନା ବିକଶିତ ପାଇଁ 1999 କାର୍ଗିଲ୍ ଯୁଦ୍ଧ ପରଠାରୁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ମୁଁ ସବୁଠୁ ମ୍ୟାସେଜ୍ କ୍ୟାରି କରିବାକୁ ଚାହେଁ, ଆମମାନଙ୍କ ଭିତରେ ଯୁବ ଶକ୍ତି ହେଉଛନ୍ତି ରାଷ୍ଟ୍ରଶକ୍ତି, କିନ୍ତୁ ଯୁବକମାନଙ୍କ ଭିତରେ ବର୍ତ୍ତମାନ ଯୁବକ ମିଳିବା କଷ୍ଟକର। ଯେଉଁ ଗାଁକୁ ଆପଣ ଯିବେ ଯୁବକ ମିଳିବେନି, ସମସ୍ତେ କେଉଁଠି ପଳେଇଥିବେ କାମ କରିବା ପାଇଁ, ହାଇଦ୍ରାବାଦ ପଳେଇଥିବେ, ବାଙ୍ଗାଲୋର ପଳେଇଥିବେ, ସୁରତ ପଳେଇଥିବେ, ଦିଲ୍ଲୀ ପଳେଇଥିବେ, ମୁମ୍ବାଇ ପଳେଇଥିବେ, ମିଳିବେନି। ଫିର୍ ବି କାମ ପାଇଁ ଯିଏ ଯେଉଁଠି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଦେଶପ୍ରେମ ଟିକେ ଥାଉ, କାରଣ ଦେଶପ୍ରେମର ଅଭାବରେ ନାନା ପ୍ରକାର ଅସାମାଜିକ କାର୍ଯ୍ୟ। ଯେତେବେଳେ ଆପଣ ଦେଶପ୍ରେମୀ ହେବେ, କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ କରିବା ପାଇଁ ଭୟ କରିବେ, ଆଉ ଯେମିତି କାହାର ହାନି ନ ହେବ। 1999 କାର୍ଗିଲ୍ ୱାର୍ ଠାରୁ ମୁଁ ପ୍ରାୟ ମୋ ସବୁବେଳେ ଏମିତି ଟ୍ରାଏକଲର ମଧ୍ୟ ଥାଏ। ପୁଅ ତ୍ରିରଙ୍ଗା ପ୍ରିୟଦର୍ଶନ ମଧ୍ୟ ନିଜ ପିତାଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ଟି ସାର୍ଟ ଠାରୁ ଆରମ୍ଭ କରି ବ୍ୟାଗ, ଛତା, ମୋବାଇଲ, ୱାଚ୍ ଓ ପର୍ସକୁ ଦେଇଛନ୍ତି ତ୍ରିରଙ୍ଗାର ରଙ୍ଗ। ପୁଅ ତ୍ରିରଙ୍ଗା ସିମେଣ୍ଟ କୁଣ୍ଡରେ ତ୍ରିରଙ୍ଗା ପ୍ରଲେପ ଦେଉଥିବା ବେଳେ ପିତା ବନ୍ଦେ ମାତରମ୍ ଉପସ୍ଥିତ ରହି ପୁତ୍ରର କାମକୁ ଉତ୍ସାହିତ କରୁଛନ୍ତି। ମୁଣ୍ଡରେ ତ୍ରିରଙ୍ଗାର ଟୋପି ପରିଧାନ ପୂର୍ବକ ଉଭୟ ପିତାପୁତ୍ର ଜାତୀୟ ପତାକାକୁ ଉତ୍ତୋଳିତ କରି ଅଭିବାଦନ ଜଣାଉଛନ୍ତି। ପିତାପୁତ୍ରଙ୍କ ନିଆରା ଏଭଳି ଦେଶପ୍ରେମ ଜିଲ୍ଲା ତଥା ରାଜ୍ୟସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିଛି ପଦକ ଓ ମାନପତ୍ର। ତ୍ରିରଙ୍ଗା ପ୍ରିୟଦର୍ଶନ କହିଛନ୍ତି, ଆମେ ଦେଶକୁ ଭଲ ପାଉଛୁ ବୋଲି ବ୍ୟକ୍ତ କରିବାକୁ ଏଭଳି ପ୍ରୟାସ ଜାରି ରଖିଛୁ, ଯେତିକି ସମ୍ଭବ ସେସବୁକୁ ତିନି ରଙ୍ଗରେ ସଜାଉଛୁ। ପାର୍ବତୀ ରାଉତ କହନ୍ତି, ଆମ ପରିବାରର ସମସ୍ତେ ଦେଶକୁ ଭଲ ପାଆନ୍ତି, ସେହି ବାର୍ତ୍ତା ଦେବାକୁ ଆମେ ଘରେ ଦୈନିକ ଉତ୍ତୋଳିତ ହୋଇଥାଏ ଜାତୀୟ ପତାକା। ଆମେ ଦେଶକୁ ବହୁତ ଭଲ ପାଉ, ଆମେ ଆଉ ଆକୁ ଏକ୍ସପ୍ରେସ୍ କରିବାକୁ ଚାହୁଁ ଯେତେ ଆମେ କରିପାରିବୁ। ଏମିତି ନୁହେଁ କି ଆମେ ସବୁ ଜିନିଷରେ କରିଦେବୁ, କିନ୍ତୁ ଯେତିକି ଆମେ କରିପାରିବୁ ସେତିକି ଆମେ ନିହାତି କରିବୁ। ଘରରେ ସବୁକିଛି, କବାଟ ଠାରୁ ଫ୍ୟାନ୍ ଠାରୁ ଆରମ୍ଭ କରି ଆମ ଟ୍ୟୁବୱେଲ୍, ସବୁଦିନେ ଆମର ଛାତରେ ଫ୍ଲାଗ୍ ଉଡ଼ୁଛି, ଗଛପତ୍ର ସବୁକିଛି ସେମିତି କଲର୍ ତିରଙ୍ଗା କଲର୍ ହେଇଛି। ଯେହେତୁ ଆମର ସମସ୍ତେ ଦେଶକୁ ଭଲ ପାଆନ୍ତି, ଖାଲି ଦେଶକୁ ଭଲ ପାଇନେ ହେବନି, ସେଥିପାଇଁ ସେ ନିଜକୁ ସେମିତି ସଜେଇକି ଲୋକମାନଙ୍କୁ କିଛି ମେସେଜ୍ ଦେବା ପାଇଁ ସେମିତି ସଜା ହେଇକି ରହିଛି। ବାଲେଶ୍ୱର ବାହାନଗାରେ ଏହି ପରିବାର ରାଷ୍ଟ୍ରବାଦୀ ଚେତନାର ପ୍ରସାର ଦିଗରେ ଯେଉଁ ଗୁଣ୍ଡିଚି ମୂଷାର ଭୂମିକା ନିର୍ବାହ କରୁଛନ୍ତି, ତାହା ଦେଶ ପାଇଁ ନିଶ୍ଚିତ ଏକ ମୂଲ୍ୟବାନ ଯୋଗଦାନ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।